ଜୀବନ ପରିବେଶ ସୁରକ୍ଷା ଦିଗରେ ଜଙ୍ଗଲ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେଉଥିଲା ବେଳେ ତାହାର ଦୁଃପ୍ରଭାବରେ ବାତାବରଣରେ ତାରତମ୍ୟ ଦେଖାଦେଉଛି। ତେଣୁ ଜଙ୍ଗଲକୁ ବଞ୍ଚାଇ ରଖିବା ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ପକ୍ଷରୁ ପ୍ରତି ଆର୍ଥିକ ବର୍ଷରେ କାମ୍ପା ଆମ ଜଙ୍ଗଲ ଯୋଜନା ଓ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ବରାଦ ହେଉଛି। ଜଙ୍ଗଲ ସୁରକ୍ଷାଠୁ ଆରମ୍ଭ କରି କୃତ୍ରିମ ଜଙ୍ଗଲ ଓ ପଥପାର୍ଶ୍ୱ ବୃକ୍ଷରୋପଣ ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସବୁ ଯୋଜନା ବାଟମଣା ହେଉଛି। ସୂଚନା ଅନୁଯାୟୀ ଆର୍ଥିକ ବର୍ଷ 2015-2016 ଠାରୁ 2019-2020 ମଧ୍ୟରେ ଜୟପାଟଣା ଦକ୍ଷିଣ ବନଖଣ୍ଡ ଅଧୀନରେ ଥିବା ଧନସୁଲି ଗ୍ରାମ ପଞ୍ଚାୟତର ନଲାଚୁଆ, ଡଙ୍ଗରିଗୁଡ଼ା, ଢୁଲୁଗୁଡ଼ା, ଭାଲୁଚର, ଚାନ୍ଦପୁର, ପଣ୍ଡି ଓ ଶାସ୍ତଗୁଡ଼ା ଅଞ୍ଚଳରେ ରାବଣ ପାଟ, ଲମତି ପାଟ ଭଳି ଅନେକ ଡଙ୍ଗରିରେ ଗୋଷ୍ଠୀ ଭିତ୍ତିକ ଆକାଶରେ କୁସୁମ, ରସପିପଲ, ବିଜା ଖଇର, ବାହାଡ଼ା କରଞ୍ଜ, ସୁଗୁଆନ, ଅଁଳା, ବାରଶିଷ ଓ ପାଉଁଶ ଭଳି ଅନେକ ବୃକ୍ଷ ରୋପଣ ହୋଇଛି, କିନ୍ତୁ ତାହାର ଆବଶ୍ୟକତା ରକ୍ଷଣାବେକ୍ଷଣ ଅଭାବରୁ ଆଧାରୁ ଅଧିକ ଗଛ ମରିଗଲାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଏ ପର୍ଯ୍ୟନ୍ତ ଜଙ୍ଗଲ ସୃଷ୍ଟି ହେବା ବଦଳରେ ଦିନକୁ ଦିନ ପଦା ହେଉଛି। ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ବୃକ୍ଷ ଗୁଡ଼ିକ କିପରି ମରିଯାଉଛି ତାହା ସନ୍ଦେହ ଘେରରେ ରହିଛି। ଏଠାରେ ସୂଚନା ଥାଉ କି ବୃକ୍ଷରୋପଣ ସମୟରେ ସ୍ଥାନୀୟ ନିରୀହ ଆଦିବାସୀମାନଙ୍କୁ ବୃକ୍ଷରୋପଣ ସକାଶେ ତାଙ୍କର ଚାଷ କରି ଜୀବନ ନିର୍ବାହ କରୁଥିବା ଜମିକୁ ନେଇ ଗଛ ଲଗାଯାଇଥିଲା। ବିରୋଧ କରିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ଏହାର ଏକ ତଦନ୍ତ କଲେ ବହୁ ସତ୍ୟ ଘଟଣା ପଦାକୁ ଆସିବ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୋ ନାଁ ହେଉଛି ଡମ୍ବୋଦର ବେହେରା, ଧନସୁଲି ଗ୍ରାମ ପଞ୍ଚାୟତର ଗୋଟେ ନାଗରିକ ବାସିନ୍ଦା, ଆଉ ମୋର ଝିଅ ସରପଞ୍ଚ ସାଗରିକା ବେହେରା ଅଛି, ବୁଝିଲା। ଆମେ ଯାହା ଦେଖିଲୁ ଯେ ପ୍ରାୟ ଗଛ ମରିଗଲାନି, ସେ ଉପରେ କାଣା କହିବି? ଦୀର୍ଘ ମୋର ଜାଣିବାରେ 15 ବର୍ଷ ହେଲା ନା, ଆମର ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଣ୍ଡି ଗାଁରେ ହଉ, ଭାଲୁଜରେ ହଉ, ଧନସୁଲି ଚାନ୍ଦପୁର ଗାଁରେ ହଉ, ପ୍ଲାଣ୍ଟେସନ୍ ମାନେ ସେମାନେ ଖୋଲିକରି ବିଭିନ୍ନ ଜାଗାମାନଙ୍କରେ, ସରକାରୀ ଜାଗା ପତ୍ରମାନଙ୍କରେ ସେମାନେ ଗଛ ରୋପୁଛନ୍। ମାତ୍ର ପ୍ଲାଣ୍ଟେସନ୍ କଟବାରଟା ସତ, ଗଛ ରୋପିବାଟା ସତ, ତେଣୁ ତା ରକ୍ଷଣ ବ୍ୟବସ୍ଥା ଯେଉଁ ପ୍ରକାର ବନ ବିଭାଗ ତରଫରୁ ଅବହେଳା ସୃଷ୍ଟି ହେଉଛି, ସେଥିରେ ଗଛ ଆଜିକି ଆମେ କୌଣସି ଜଙ୍ଗଲରେ ବି ତାର ଦେଖା ନେଇଯିବା। ଯେହେତୁ ଗୋଟେ ଜିନିଷଟା ହେଉଛି ଏଭିନ୍ୟୁ ପ୍ଲାଣ୍ଟେସନ୍, ଯେନ୍ ରାସ୍ତା କଡ଼ରେ ଗଛ ଲଗେଇଛନ୍ ଗୋଟେ ସାଇଡ଼, ଯେନ୍ଟାକି ଶାସ୍ତୁଗୁଡ଼ାରୁ ଧନସୁଲି ପର୍ଯ୍ୟନ୍ତ, ସେଟା ଗୋଟେ ପ୍ଲାଣ୍ଟେସନ୍ ପୁରା ଗଛ ରୋପଣ ଭଳିଆ ଦିଶୁଛି ଏଭିନ୍ୟୁ ପ୍ଲାଣ୍ଟେସନ୍ଟା। ଆର୍ ଯେତେ ତାର ଜଙ୍ଗଲ ବିଭାଗ ତରଫରୁ ରୂପା ଦେଉଛେ ବିଭିନ୍ନ ପଡ଼ିଆ ଜାଗା ମାନକେ, କୌଣ ରକ୍ଷଣାବେକ୍ଷଣ ଅସୁବିଧା ଯୋଗୁଁ କୌଣସି ଗଛର ତାର ଉନ୍ନତି ମାନରେ ସେ ବଢ଼ି ନେଇ ପାର୍ବା, ତାର ସବୁ ସରକାର ପଇସା ପତ୍ର ପାଣିରେ ଭାସି ଯାଉଛି ବୋଲିକରି ଆମେ ଗୋଟେ ଧନସୁଲି ଗ୍ରାମ ପଞ୍ଚାୟତ ତରଫରୁ ଗୋଟେ ଆମେ ଗୋଟେ ଏ ପ୍ରକାର ଲୋକ ମତରେ ଗୋଟେ ଭାବନା ସୃଷ୍ଟି ହେଉଛି। ଆଦିବାସୀମାନଙ୍କୁ ହଟେଇ ଦେଲେ, ସେମାନେ ଚାଷ କରିବା ଗଛ ରଖିଲେ, ମାତ୍ର ସେ ଗଛ ନେଇ ବଢ଼ି ପାରିଲା ବେଳେ କି ଲାଭ ଦେଉଛି? ସେଇଟା ତ ସତ କଥା, ବୁଝିଲା କି ନାହିଁ? ସେଇଟା ଭାଲୁଜରେ ଏ ପ୍ରକାର ସୃଷ୍ଟି ହେଇଥିଲା, ସେତିକିବେଳେ ଯେତେବେଳେ ସେତେ ବୃକ୍ଷରୋପଣ ହେଉଥିଲା ସେତିକିବେଳେ ଆମର ସ୍ଥାନୀୟ ବଳଭଦ୍ର ମାଝୀ ବି ଆସିଥିଲେ, DFO ଦକ୍ଷିଣାଞ୍ଚଳ DFO ଆସିଥିଲେ, ସେଦିନ ଗୋଟେ ସମସ୍ତ ପ୍ରତିନିଧିବୃନ୍ଦ ବି ଥିଲେ, ସାମ୍ବାଦିକ ଭାଇମାନେ ବି ଥିଲେ, ସେଦିନ ଜୋରଦାର ସେ ନିରୀହ ଗରିବ ଲୋକମାନଙ୍କର ଭାଲୁଜରର ଆଦିବାସୀ ନିରୀହ ଗରିବ ଲୋକମାନଙ୍କେ ବିତାଡ଼ିତ କରି ସେ ଜାଗାମାନଙ୍କେ ଗଛ ରୋପେଇଲେ, କିନ୍ତୁ ସେମାନେ ରହିଥିଲେ କିଛି ନାହିଁ, କିନ୍ତୁ ତାଙ୍କର ପେଟ ପାଟଣା ପୋଷିତେ କିଛି ଭିନ୍ନ ପ୍ରକାର ଚାଷ କରିକରି ତାଙ୍କ ପେଟ ପାଟଣା ପରିବାର ପୋଷଣ ହେଇଥିତା, ମାତ୍ର ସେ ଜାଗାରେ ଦେଖବାକେ ବିଲକୁଲ ନାହିଁ ନା ଗଛ ଗୋଟେ ବି ଗଛ ନାହିଁ। ମୋର ନାଁ ସଦା ମୁଦୁଲି ଆଜ୍ଞା, ଭାଲୁଜର। ମୁଇଁ ଇନେ ଜନ୍ମଜାତ ହେଇକରି ପୂର୍ବପୁରୁଷ ତାନୁ ଆମେ ରହିଯାଇଛୁ। ଯେନ୍ଟା ମାନକେ ଆମେ ଜଙ୍ଗଲ ମାରିକରି ଚାଷବାସ କରିକରି ଖାଉଥିଲୁ ଆଜ୍ଞା, ସେଟାକେ ସରକାର ଡିପାର୍ଟମେଣ୍ଟ ଜଙ୍ଗଲ ଡିପାର୍ଟମେଣ୍ଟ ବୋଲିକରି ଆସିକରି ଆମର ସେ ଯେନ୍ ଗରିବ ମାନେ ଚାଷବାସ କରୁଥିଲୁ ସେଟାକେ ଡରାବିଡ଼ା କରିକରି କେତେ କଥା କରିକରି ସେଟାକେ ଗଛ ବୃକ୍ଷରୋପଣ କଲା। 3 ବର୍ଷ କଲା ବୃକ୍ଷରୋପଣ, ସେ ଗଛ ବି ଗୋଟେ ନେଇ ବଞ୍ଚବାର କି କିଛି ନାହିଁ, କାଲି ପଇସା ପତ୍ର ଆସୁଛେ କି ନାହିଁ ତମକେ ବନ୍ଦ ବନାଇ ଦେବି, ଏ କରିଦେବି ସେ କରିଦେବି ବୋଲିକରି ମିଟିଂ ମାନେ ଯାହା ମାନେ କଲେ, ଆରେ ଆଜିକର ପର୍ଯ୍ୟନ୍ତ ବି ସେ ଦେଖା ଦର୍ଶନ ନାହିଁ, ସବୁ ଜଙ୍ଗଲ ଯାକ ସବୁ ନଷ୍ଟ ହେଇଯାଉଛେ। ଯେନ୍ଟା ଗରିବ ମାନେ ଚାଷବାସ କରି ଖାଇବୁ ବୋଲିକରି ଚାଷ କରିଛନ୍, ସେ ତାନେ ଯାଇକରି ସେ ଆକ୍ରମଣ କରିକରି ସେମାନେ ରପୁଛନ୍, ଗୋଟେ ଗଛ ବି ବଞ୍ଚବାର ନାହିଁ, କିଛି ନାହିଁ, ବହୁତ ହଇରାଣ କରୁଛନ୍। ଆମକୁ ଜମିଭୂମିର ପଟା ବି ମିଲ୍ବାର ନାହିଁ କି ଗର୍ଡ଼ିଓ ବି ମିଲ୍ବାର ନାହିଁ, କିଛି ନାହିଁ, ଆମକୁ ବହୁତ ହଇରାଣ କରୁଛନ୍ ଏଇ ଜଙ୍ଗଲ ଡିପାର୍ଟମେଣ୍ଟ ଲୋକମାନେ। ଆର୍ ଯେନ୍ଟା 100 ଏକର ଜମି ଆମର ଜୟପାଟନା ବ୍ଲକ ନେ, ଧନସୁଲି ପଞ୍ଚାୟତ ନେ, ପଣ୍ଡିତାନୁ ଚାନ୍ଦପୁର ଆମର ଏଇ ବାଙ୍କିସାଦ ପର୍ଯ୍ୟନ୍ତ କିନ୍ଦ୍ରିଛେ,
আর ডুলি গুড়া ডঙ্গরি গুড়া বি রোপি লাগিছে কোটি কোটি টঙ্কার গছ আজ্ঞা গোটে গছ হলে বঞ্চতা আজ্ঞা সব যাক মর যেতে গোটে গছ বি নেই কাঠ হল এমতি করে সে দেখছ টঙ্কা আসুচে কি না আসবার কিছু হলে বলবো তাকে গাঁ বা লাগবে জনাইবার নেই ডিউটি বি আসুচন কি নেই আসবার আজ্ঞা কাল দেখা দর্শন কিছু নেই আসলে তো এনে রহবা কথা না গোটে দিন কি গোটে লোক দেখা দর্শন বি হওয়ার কথা আসুচন জঙ্গল নে বুলুচন কি কাঁড়া করুচন আমি জানি পারবার নেই। চিত্রেশন বাগঙ্ক রিপোর্ট ও নিউজ।